ବ୍ୟାଡ଼ମିଣ୍ଟନ ଆଜି ଜିଲ୍ଲା ସ୍ତରୀୟ ଏଠି ଆରମ୍ଭ ହୋଇଛି। ଗୋଟେ ବହୁତ ମାନେ ଶିକ୍ଷା ସାଙ୍ଗକୁ ସ୍ୱାସ୍ଥ୍ୟ ବି ଠିକ୍ ରହିବା ଦରକାର, ତା ସାଙ୍ଗକୁ ଖେଳ ବି ଠିକ୍ ଖେଳ ଠିକ୍ ରହିଲେ ସ୍ୱାସ୍ଥ୍ୟ ଠିକ୍ ରହିବ। ତାପରେ ଖେଳଟାକୁ ବେଶୀ ଆମର ପ୍ରାଧାନ୍ୟ ଦିଆଯାଉଛି, ଅବିକା ରାଜ୍ୟ ସରକାର ହୁଅନ୍ତୁ କି କେନ୍ଦ୍ର ସରକାର ହୁଅନ୍ତୁ, ସବୁଥିରେ ଆମର ପ୍ରାଧାନ୍ୟ ଦିଆଯାଉଛି। ଝିଅମାନଙ୍କୁ ହେଉ କି ପୁଅମାନଙ୍କୁ ସମସ୍ତଙ୍କୁ ଆଗକୁ ନିଆଯାଉଛି। ତେଣୁ ଗୋଟେ ଭଲ ମାନେ ଇଏ ଗୋଟେ ଖେଳ ପ୍ରତି ଦିଆଯାଇଛି ଧ୍ୟାନ। ଇଏ ଯେଉଁ ଆଜି ଜିଲ୍ଲାସ୍ତରୀୟ ଖେଳୁଛନ୍ତି, ୟାକୁ କେମିତି ଷ୍ଟେଟ୍ ଲେବୁଲ୍ ଯିବ ସେଥିପାଇଁ ବି ମୁଁ ଚେଷ୍ଟା ନିଶ୍ଚୟ କରିବି। ମୋ ପିଲାମାନଙ୍କୁ, ମୋ ଢେଙ୍କାନାଳ ପିଲାମାନଙ୍କୁ, ଜିଲ୍ଲାର ହେଉ କି ମୋ ରାଜ୍ୟର ମାନେ ଇଏର ସଦର ହେଉ, ସବୁ ପିଲାମାନଙ୍କୁ ମୁଁ ଷ୍ଟେଟ୍ ଲେବୁଲ୍ ନିଶ୍ଚୟ ନେବି। ଦୁରଞ୍ଜନ ଶତପଥୀ, ମୁଁ ୱାର୍କିଂ ପ୍ରେସିଡେଣ୍ଟ ଜିଲ୍ଲା ବ୍ୟାଡ଼ମିଣ୍ଟନ ଆସୋସିଏସନ୍ ଢେଙ୍କାନାଳ। ପାର୍ଟିସିପେସନ୍ ଅଛି ଆମ ପାଖରେ 200ରୁ ଉର୍ଦ୍ଧ ଆମ ପାଖରେ ଅବିକା ପିଲା ପାର୍ଟିସିପେଟ୍ କରିଛନ୍ତି। ୟା ପାଇଁ ଇଭେଣ୍ଟ ମାନେ ଅଣ୍ଡର ଏଜ୍ 9ରୁ ନେଇକି ଆମ ପାଖରେ 55 ପ୍ଲସ୍ ପର୍ଯ୍ୟନ୍ତ ଆମ ପାଖରେ ଟିମ୍ ଅଛି, ବଏଜ୍ ଆଣ୍ଡ ଗାର୍ଲସ୍ ଉଭୟ ମିଶିକି 200 ପ୍ଲସ୍ ପିଲା। କେତେ ଦିନ ଧରି ଖେଳ? 28 ତାରିଖ ଆଜି ଆରମ୍ଭ ହେଲା, 30 ତାରିଖ ପର୍ଯ୍ୟନ୍ତ ଖେଳ ଚାଲିବ। ଦୀପକ କୁମାର ଦଳେଇ, ଡିଷ୍ଟ୍ରିକ୍ଟ ବ୍ୟାଡ଼ମିଣ୍ଟନ ଆସୋସିଏସନ୍ର ପ୍ରେସିଡେଣ୍ଟ। ଆମର 8th ଡିଷ୍ଟ୍ରିକ୍ଟ ଲେବୁଲ୍ ଟୁର୍ଣ୍ଣାମେଣ୍ଟ ଏବେ ଏଇ ଅନୁଷ୍ଠିତ ହେଉଛି, ଏଇଟା 3 ଦିନ ଧରି ଚାଲିବ। ଆଉ ଆମେ ସବୁ ବର୍ଷ ପରି ଏଇ ବର୍ଷ ମଧ୍ୟ ତାକୁ କେମିତି ଭଲରେ ସୁରୁଖୁରୁରେ କରିବାକୁ ଚାହୁଁଛୁ କରିବୁ, ଆମର କେମିତି ନୂଆ ପ୍ରତିଭା ବାହାରିବେ ସେଥିପାଇଁ ଆମେ ସବୁବେଳେ ଚେଷ୍ଟା କରୁଛୁ। ଆମେ ଆମର 2ଟା ପିଲା ବି ଏଇଠି ଖେଳିକି ସେମାନେ ଇଣ୍ଟରନ୍ୟାସନାଲ୍ ଲେବୁଲ୍କୁ ଯାଇଛନ୍ତି, ସେଥିପାଇଁ ଆମେ ସବୁବେଳେ ଚେଷ୍ଟା କରିବୁ କେମିତି ଆମର ବ୍ୟାଡ଼ମିଣ୍ଟନ ଆସୋସିଏସନ୍ର ଡେଭଲପ୍ ହେଉ, ପିଲାମାନେ ନୂଆ ନୂଆ ପିଲା ବାହାରନ୍ତୁ। ଧନ୍ୟବାଦ। 150ରୁ 200 ପ୍ରତିଯୋଗୀ ଏଥିରେ ଯୋଗ ଦେଇଛନ୍ତି ସବୁ ଇଭେଣ୍ଟରେ, ମାନେ ଅଣ୍ଡର 11, ଅଣ୍ଡର 13, ଅଣ୍ଡର 15, ଅଣ୍ଡର 17, ଅଣ୍ଡର 19, 35 ପ୍ଲସ୍, 40 ପ୍ଲସ୍ ଆଉ 45 ପ୍ଲସ୍, ସବୁଥିରେ 200ରୁ ଅଧିକ ପିଲା ଯୋଗଦାନ କରିଛନ୍ତି। ମୋ ନାଁ ସୁଶାନ୍ତ ସାହୁ। ଆମେ ଆକ୍ଚୁଆଲି ଆମର ଏଇ ମାନେ ଆମର ବ୍ୟାଡ଼ମିଣ୍ଟନ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ବ୍ୟାଡ଼ମିଣ୍ଟନ ଆସୋସିଏସନ୍ର ଉଦ୍ଦେଶ୍ୟ ହେଲା ଯେ ଜିଲ୍ଲା ସ୍ତରରେ ଲୁକାୟିତ ପ୍ରତିଭାକୁ ଆଗକୁ ଆଣିବା, ଆଉ ଓସ୍ମା ମଧ୍ୟ ଆଫିଲିଏଟେଡ୍ କରିଛି। ସେହି ହିସାବରେ ଆମେ ଏଇ ବର୍ଷ ଏଇଟା ଅଷ୍ଟମ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରିବା ଜିଲ୍ଲାସ୍ତରୀୟ, ତେଣୁ ଆମେ ବର୍ତ୍ତମାନ 3 ଦିନ ଧରି ଏ ଟୁର୍ଣ୍ଣାମେଣ୍ଟ ଚାଲିବ। ଆମର ଜିଲ୍ଲାର ହିନ୍ଦୋଳ, କାମାହିନର, ଭୁବନରୁ ମଧ୍ୟ ଆମ ପିଲା ଆସିଛନ୍ତି। ତାଙ୍କର ଉଦ୍ଦେଶ୍ୟ ହେଲା ଏଇଟା ଗୋଟେ ଜିଲ୍ଲା ରାଙ୍କିଙ୍ଗ, ଏଇ ରାଙ୍କିଙ୍ଗରେ ଯିଏ ଭଲ ଖେଳିବେ ସେମାନେ ଷ୍ଟେଟ୍କୁ ଲେବୁଲ୍କୁ ଯିବେ। ତା'ର ଉଦ୍ଦେଶ୍ୟ ହେଲା ଯେ ଭଲ ପିଲା ଯେଉଁମାନେ ବର୍ତ୍ତମାନ ଜିଲ୍ଲାରେ ମାନେ ତାଙ୍କର ସ୍କିଲ୍ ଅଛି, ତାଙ୍କୁ ନେଇକି ତାଙ୍କୁ ତାଙ୍କର ଲୁକାୟିତ ପ୍ରତିଭାକୁ ଆଗକୁ ନେବାର ଉଦ୍ଦେଶ୍ୟ ନେଇକିନା ଆମେ 7, 9, 55 ପର୍ଯ୍ୟାୟ ପର୍ଯ୍ୟନ୍ତ ଗୋଟେ ଟୁର୍ଣ୍ଣାମେଣ୍ଟ ଆରେଞ୍ଜମେଣ୍ଟ କରାହେଉଛି। 200ରୁ ଅଧିକା ଏଠାରେ ପାର୍ଟିସିପେଟ୍ ଭାଗ ନେଇଛନ୍ତି ଏବଂ ଆଜି ପିଲାଙ୍କର ହେଉଛି, କାଲିଠୁ ସିନିୟରମାନଙ୍କର ଚାଲିବ ଏବଂ ପରଦିନ ଅନ୍ତିମ ତାର ଦିବସ ଅଛି। ନମସ୍କାର, ମୁଁ ଲବ୍ଧି ପ୍ରିୟଦର୍ଶିନୀ। ଆଜି 8th ଡିଷ୍ଟ୍ରିକ୍ଟ ଲେବୁଲ୍ ଅର୍ଗାନାଇଜ୍ ହେଇଛି ଡିଷ୍ଟ୍ରିକ୍ଟ ବ୍ୟାଡ଼ମିଣ୍ଟନ ଆସୋସିଏସନ୍ ଢେଙ୍କାନାଳରୁ। ସମସ୍ତେ ତ ବହୁତ ଖୁସି ଅଛନ୍ତି, ବହୁତ ଏକ୍ସାଇଟେଡ୍ ଅଛନ୍ତି ମ୍ୟାଚ୍ ପାଇଁ, ରେଜଲ୍ଟ ପାଇଁ। ମ୍ୟାଚ୍ର ଟୁର୍ଣ୍ଣାମେଣ୍ଟ ଗୋଟେ କଣ୍ଡକ୍ଟ ହେଇଛି, ବହୁତ ବଡ଼ ଟୁର୍ଣ୍ଣାମେଣ୍ଟ, ଆଉ ଆମେମାନେ ବହୁତ ପ୍ରିପେୟାର ବି ହେଇକି ଆସିଛୁ। ଆମକୁ କୋଚ୍ମାନେ ବହୁତ ଜ୍ୟାଦା ଭଲସେ ଶିଖେଇ ବି ଛନ୍ତି, ଆଣ୍ଡ ଆମେ ବହୁତ ବଢ଼ିଆ ରେଜଲ୍ଟ ବି ଏକ୍ସପେକ୍ଟ କରୁଛୁ। ମୋ ନାଁ ହେଉଛି ଦିବ୍ୟାଂଶୁ ଶତପଥୀ। ମୁଁ ଗତ 4 ବର୍ଷ ହେଲା ଏ ଡିଷ୍ଟ୍ରିକ୍ଟ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇ ଆସିଛି, ଆଉ ଏ ଡିଷ୍ଟ୍ରିକ୍ଟ ଟୁର୍ଣ୍ଣାମେଣ୍ଟ ମଧ୍ୟ ବହୁତ ଭଲସେ ହେଉଛି, ଖାଇବା ଭଲସେ ଦେଉଛନ୍ତି। ଫାର୍ଷ୍ଟ ଦିନ ଏବେ ବ୍ରେକଫାଷ୍ଟ ଦେବା ଆରମ୍ଭ ହେଉଛି, ଲାଷ୍ଟ ଦିନ ସବୁବେଳେ ଡିନର ଦିଅନ୍ତି। ବହୁତ ଖୁସି ଅଛି, ଏବେ ବହୁତ ଗୋଟେ ଅପୋନେଣ୍ଟସ୍ ବି ଆସୁଛନ୍ତି ଏବଂ ବହୁତ କମ୍ପିଟେଟିଭ୍ ବି ହେଉଛି, ବହୁତ ଭଲସେ ବି ମ୍ୟାଚ୍ ହେଉଛି, ସଟଲ୍ ବି ବହୁତ ଭଲ।